ষষ্ঠ শ্রেণী ইতিহাস চতুর্থ অধ্যায় ভারতের প্রথম নগরীকরণ আস আজ আমি এর প্রশ্ন উত্তর আলোচনা করা এক নম্বর নিম্নলিখিত প্রত্যেক প্রশ্নর উত্তর দিও কে অরপ্পা সভ্যতার নিদর্শন ভারতর কেউ স্থান মানুষ মিলেছে তো এর উত্তর লিখে যে প্রত্নবিত মানে সিন্ধু নদী উপত্যকাৰ বিভিন্ন স্থান খোলি দুইটি প্ৰাচীন চহৰ উদ্ধাৰ কৰিলে এই চহৰ দুইটি হেঁচি হৰপা আৰু মহেঞ্জাৰ হৰপ্পা ঠাই খনন দ্বাৰা প্ৰথমে এই সভ্যতা জনা পঢ়ি থাৰ হৰপা সভ্যতা কোৱা যায় ভাৰতৰ পঞ্জাৱৰ ৰোপড গুজৰাটৰ লোথাল ধলাবিৰা ৰাজস্থানৰ কাল হৰিয়ণাৰ বনোৱা আদি স্থান হৰপা সভ্যতাৰ নিদৰ্শন মিছে খ নম্বৰ হৰপা আৰু মহঞ্জাৰো চহৰ দুইটি কেৱাৰা মাটিত আৱিষ্কাৰ কৰা উনৈছশ একৈশ খ্ৰীষ্টাব্দৰে প্ৰত্নবিত দয়াৰাম চাহী মাটিতলু হৰপা চহৰক আৱিষ্কাৰ কৰিলে সিন্ধু নদীৰ উপনদী ৰাবি নদী কূলৰে অৱস্থিত ସେହିପରି ଉଣେଇଶହ ବାଇଶ ଖ୍ରୀଷ୍ଟାବ୍ଦରେ ପ୍ରରତ୍ନବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହିଞ୍ଜ ଦ୍ୱାର ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ ହରପ୍ପା ଠାରୁ ମହିଞ୍ଜ ଦ୍ୱାରର ଦୂରତା ପ୍ରାୟ ତିନିଶହ ପଚାଶ ମାଇଲ ଅଟେ କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି ଗ ନମ୍ବର ହରପ୍ପା ସଭ୍ୟତାକୁ କାହିଁକି ଭାରତର ପ୍ରଥମ ନଗର ସଭ୍ୟତା କୁହନ୍ତି তো ভাৰতৰ অন্ান্য স্থান উদ্ধাৰি নগৰগডিকৰ ধাৱশেষৰ হৰপ্পা ধ্বংসাৱশেষ সৈতে সামঞ্জস্য ৰচি কেতে মতৰে হৰপা সভ্যতা মেচোপটামি সভ্যতা পূৰ্বৰ বাকশ লাভ কৰিছিল কাৰণ হৰপাৰ চিল বা মোহৰ মেচোপটামিয়াৰ উ কি স্থানৰে দেখিব মিলিছে তুমু হৰপ্পা সভ্যতা ভাৰতৰ প্ৰথম নগৰ সভ্যতা বুলি কোৱা যায় ଘ ନମ୍ବର ଦେଖ ମହେଞ୍ଜଦାର ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାରର ଗଠନ ପ୍ରଣାଳୀ କିପରି ଥିଲା ମହେଞ୍ଜଦାର ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାର ଆୟତକାର ବିଶିଷ୍ଟ ଥିଲା ଏହାର ଲମ୍ବ ପଞ୍ଚାବନ ମିଟର ପ୍ରସ୍ତ ତେତିଶ ମିଟର ଓ ଗଭୀରତା ଆଠ ମିଟର ଥିଲା ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଏଟାରେ ତିଆରି ହେବା ସହିତ ଏଗୁଡ଼ିକର ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବିଥିଲା ପାହାଚ ଗୁଡ଼ିକ ଆଉ ସ୍ନାନାଗାରର ଉପରି ଭାଗରେ ଏକ କୂଅ ଥିଲା ଏଥିରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା ସ୍ନାନାଗାରର ଚାରି ପାଖରେ ଛୋଟ ଛୋଟ କୋଠରୀମାନ ଥିଲା ଓ ନମ୍ବର ହରପ୍ପା ନଗରର ଗଠନ ପ୍ରଣାଳୀ ସମ୍ପର୍କରେ ଲେଖ ତ ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ନିର୍ମାଣ ଯୋଜନା ଅନୁଯାୟୀ ନଗର ନିର୍ମାଣ ହୋଇଥିଲା ପ୍ରତ୍ୟେକ ନଗରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ଓ ଦ୍ୱିତୀୟ ଭାଗଟି ପାଦ ଦେଶରେ ଅବସ୍ଥିତ ଥିଲା ନଗରର ଚାରିପଟେ ପ୍ରାଚୀର ଘେରି ରହିଥିବାରୁ ଏହା ଦୁର୍ଗପରି ସୁରକ୍ଷିତ ଥିଲା ନଗର ପରିକଳ୍ପନା ଆଧୁନିକ ନଗର ପରି ଉନ୍ନତ ଥିଲା ଦୀର୍ଘ ଓ ପ୍ରଶସ୍ତ ରାସ୍ତା ଗୁଡ଼ିକ ସିଧା ଭାବରେ ସହର ମଧ୍ୟ ଭାଗରେ ଲମ୍ବିଥିଲା ଏହି ରାସ୍ତାର ଶାଖା ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ଥିଲା ଛଅ ନମ୍ବର ହରପ୍ପା ସଭ୍ୟତାର ଲୋକମାନଙ୍କ ବାସଗୃହ ଗୁଡ଼ିକର ଗଠନଶୈଳୀ କିପରି ଥିଲା ହରପା ସଭ୍ୟତାର ଲୋକମାନଙ୍କ ବାସଗୃହ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଜନା ଅନୁସାରେ ନିର୍ମିତ ହୋଇଥିଲା ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଏବଂ ଗୃହଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରହୁଥିଲା ଉଭୟ ମହଲାକୁ ଯିବା ପାଇଁ କାଠରେ ତିଆରି ଶିଢ଼ି ରହୁଥିଲା ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା ଅଗଣା ନିକଟରେ ଗାଧୁଆ ଘର ରହୁଥିଲା ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଛୋଟ ନାଳ ରହୁଥିଲା ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହେଉଥିଲା କାଠରେ ନିର୍ମିତ ଘରର ଛାତ ସମତଳ ଥିଲା ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ ଛଅ ନମ୍ବର ମହଞ୍ଜଦାର ଠାରେ ଆବିଷ୍କୃତ ସ୍ନାନାଗାରର ନିର୍ମାଣ ଶୈଳୀ କିପରି ଥିଲା ତ ମୟଞ୍ଜ ଦ୍ୱାର ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାର ଆୟତକାର ବିଶିଷ୍ଟ ଥିଲା ଏହାର ଲମ୍ବ ପଞ୍ଚାବନ ମିଟର ପ୍ରସ୍ତ ତେତିଶ ମିଟ ଓ ଗଭୀରତା ଆଠ ମିଟର ଥିଲା ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ାଈଟାରେ ତିଆରି ହୋଇଥିଲା ଓ ଏଗୁଡ଼ିକର ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବିଥିଲା ସ୍ନାନାଗାରର ଉପରି ଭାଗରେ ଏକ କୂଅ ଥିଲା ଏଥିରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା ଫଳରେ ଦୂଷିତ ଜଳ ନିଷ୍କାସିତ ହେଉଥିଲା ସ୍ନାନାଗାରର ଚାରିପାଖରେ ଛୋଟ ଛୋଟ କୋଠରୀମାନ ଥିଲା ଜ ନମ୍ବର ହରପ୍ପାରେ ହରପ୍ପା ଠାରେ ଥିବା ଶସ୍ୟ ଭଣ୍ଡାର ବିଷୟରେ ଧାରଣା ଦିଅ ତ ହରପାର ସୁରକ୍ଷିତ ଭାଗରେ ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଅଛି ଏହାର ଲମ୍ବ ଛଅଷଠି ମିଟର ଆଉ ପ୍ରସ୍ତ ଷୋହଳ ମିଟର ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ରହିଥିଲା ଏହି ଦୁଇ ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟାତ ପଥ ରହିଥିଲା ଏହି ବୃହତ୍ ଶସ୍ୟାଗାର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲେ ଛଅ ନମ୍ବର ହରପ୍ପା ସଭ୍ୟତାର ଲୋକମାନଙ୍କର ବେଶ ପୋଷାକ ଓ ଅଳଙ୍କାର କେଉଁ ପ୍ରକାର ଥିଲା ତ ଏହାର ଉତ୍ତର ଲେଖିବ ଯେ ହରପ୍ପା ସଭ୍ୟତାର ଲୋକମାନେ କପା ଓ ପଶମର ଲୁଗା ତିଆରି କରି ପିନ୍ଧୁଥିଲେ ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ ଓ ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧିବାକୁ ଭଲ ପାଉଥିଲେ ନାରୀ ଓ ପୁରୁଷ ଉଭୟ ବିଭିନ୍ନ ଅଳଙ୍କାର ଯଥା ହାର ମୁଦି ଅଣ୍ଟା ସୂତା ବାଜୁବନ୍ଦ ବଳା କାନଫୁଲ ନାକ ଫୁଲ ଇତ୍ୟାଦି ପିନ୍ଧୁଥିଲେ ধনী বণিক আৰু ব্যৱসায়ী মানে সুনা ৰূপা আৰু হাড়ৰে তিয়াৰী অলংকাৰ পিন্ধু গৰীব শ্ৰেণীৰ লোক মানে তম্বা হাড় পোহৰা মাটি নিৰ্মিত অলংকাৰ পিন্ধুলে পুৰুষ মানে লম্বা কেশ দাঢ়ি ৰখুটোৱে স্ত্ৰী লোক হাতী দান্তিঙ তিয়াৰী পানীয়া মুটা ব্যৱহাৰ কৰ নম্বৰ হৰপা সভ্যতাৰ লোক মানে মাটি শিপ আৰু ধাতুপৰে নিপুণ ছিলে বুলি কিপৰি জনা পৰে ତ ହରପ୍ପା ସଭ୍ୟତାର ଲୋକମାନେ ସୁନା ରୂପା ତମ୍ବା ଟିଣ ଓ ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ ଗୃହର ଉପକରଣ ଯଥା ଥାଳି ପାତ୍ର ଗରା କୁଣ୍ଡ କ୍ଷୁର ଛୁଞ୍ଚି ଦା ଖଣ୍ଡା ତୀର ଓ ବର୍ଷା ଗୁଡ଼ିକ ବିଭିନ୍ନ ଧାତୁର ତିଆରି କରୁଥିଲେ କେତେକ କାରିଗର କଂସାର ମୂର୍ତ୍ତି ଓ ଅଳଙ୍କାର ମାନ ତିଆରି କରୁଥିଲେ ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ চক ব্যবহার করে অনেক সুন্দর সুন্দর মাটি পাত্র নির্মাণ করুলে মাটিরে বিভিন্ন উপকরণ যথা হাঁডি মাঠিয়া সুরেই, থালি পিয়ালা প্রভৃতি গড়ি সে নানা প্রকার চিত্র আঁকুলে ও সেগুড়ি নানা রঙরে চিত্রণ করুলে পিল খেলনা চকলাগি বা ছোট ছোট গাড়ি বিভিন্ন পশু ও পক্ষী মানুষ হুইসিল আদি মাটিরে তো তাকে বিভিন্ন রঙ দে ট নম্বর হরপ্পা সভ্যতার লোক মানে কেউ কেউ দেবী দেবদেবী পূজা করুলে তো হরপ্পা সভ্যতার কোণী মন্দির দেখা মিলে না সেখানে পথর মূর্তি তম্বা কিংবা পোড়া মাটির মোহর উপরে খোদিত হয়ে বিভিন্ন মূর্তি দেখমানা যে সে পশুপতি দেবী বৃষভ সর্প বৃক্ষ আদিকে পূজা করুলে কেতিকে মাতৃকা মূৰ্তি দেখিব মিলো হৰপাৰ লোক মানে দেৱী পূজা কৰোঁ ঠ নম্বৰ হৰপা সভ্যতাৰ পতন ৰ কাৰণগুড়িক কণ ক' কাৰণটি তুমি অধিক দায়ী কৰিব কাংকি ত হৰপা সভ্যতাৰ পতন পাই নিম্নলিখিত কাৰণগুড়িক দায়ী প্ৰায় খ্ৰীষ্টপূৰ্ব দুই হাজাৰ বৰ্ষ বেলেগ এই সভ্যতাৰ পতন আৰ ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଲା ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ କେତେକ ଐତିହାସିକଙ୍କ ମତରେ ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଥିଲା ଅନେକଙ୍କ ମତରେ ଆର୍ଯ୍ୟମାନଙ୍କ ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୋପ ପାଇଛି ମହିଞ୍ଜ ଦ ମହିଞ୍ଜ ଦ୍ୱାର ଠାରେ ଗଣହତ୍ୟାର ପ୍ରମାଣ ମିଳିଛି ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ তীক্ষ্ম অস্ত্ৰ দ্বাৰা আঘাতৰ দাগ দেখিব মিলে কেতিয়ক ঐতিহাসিক মতৰে মাহমাৰী অ প্লেগ হৰপা সভ্যতাৰ পতন পাই দায়ী কাৰণ সঠায় বিভিন্ন ৰাস্তা মানে কংকা গুড়িক পঢ়ি থকা দেখিব ড নম্বৰ কেও কেও তথ্যৰ হৰপা সভ্যতাৰ লোকমানকৰ ধৰ্মবিশ্বাস পূজা পদ্ধতি বিষয়ে জা পাৰিবা উল্লেখ কৰ তহরপা সভ্যতার কৌশি মন্দির দেখঠার পথর মূর্তি ত্বা কিংবা পোড়া মাটি মোহর উপরে খোদিত হয়ে বিভিন্ন মূর্তি দেখা মিলে তেম সে পশুপতি দেবী বৃষব সর্প বৃক্ষ আদিকে পূজা করার অনুমান করা যায় কতক মোহরের মাতৃকা মূর্তি দেখা মিলে তেম লোক দেবী পূজা করি হরপা সভ্যতার লোক মানে মৃত ব্যক্তি জীবন রয়ে বিশ্বাস করুলে তেম সে শবগুড়ি উত্তর দিগক মুন্ড করে সমাধি দে মৃত ব্যক্তি সহ তার অলঙ্কার ব্যবহার করতে পাত্র দর্পণ বাড়ি আদি জিনিসগুড়ি পোতি দেই নম্বর প্রত্যেক প্রশ্নর উত্তর তিরিশটি শব্দ ভিতরে লেখ কে অ মহেঞ্জ দ্বারে থাকা স্নানাগার জল প্রবেশ ও নিষ্কাশন উপায় লেখ ତ ଏହାର ଉତ୍ତର ଲେଖିବ ଯେ ସ୍ନାନାଗାରର ଉପରି ଭାଗରେ ଥିବା କୂଅରୁ ନଳ ସାହାଯ୍ୟରେ ପାଣି ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସନ ହେଉଥିଲା ଖ ନମ୍ବର ହରପା ସଭ୍ୟତାର ସଭାଗୃହ ଗଠନ ପ୍ରଣାଳୀ କିପରି ଥିଲା ତ ମହେଞ୍ଜଦାର ନଗର ମଧ୍ୟରେ ଥିବା ସତୁରି ମିଟର ଲମ୍ବା ଓ ତେଇଶ ମିଟର ପ୍ରସ୍ତ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ହରପ୍ପା ସଭ୍ୟତାର ସଭାଗୃହ ଥିଲା ବୋଲି ବିଶ୍ୱାସ କରାଯାଏ ଏହା ପଚିଶ ଗୋଟିଏ ଖମ୍ବା ବିଶିଷ୍ଟ ପୋଡ଼ାଈଟାରେ ନିର୍ମିତ ଗୃହ ଥିଲା ଏହି ଗୃହରେ ପାଞ୍ଚଟି କୋଠରୀ ଥିଲା ଗ ନମ୍ବର ହରପ୍ପା ସଭ୍ୟତାର ଲୋକମାନେ କେଉଁ ଶିଳ୍ପକଳାରେ ନିପୁଣ ଥିଲେ ଓ ସେମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ ত হৰপা সভ্যতাৰ লোকে মাটি শিপ ধুল্পৰে নিপুণ ঠাই সুনা ৰূপা তম্বা টিঙ আৰু দস্তা ধাতুৰ ব্যৱহাৰ জাতিলে ঘ নম্বৰ হৰপা সভ্যতাৰ লোক মানে কেঁ উপায়ৰে শব সংস্কাৰ কৰ হৰপা সভ্যতাৰ লোক মানে মৃত ব্যক্তিৰ জীৱন ৰৈ থাকে বুলি বিশ্বাস কৰি শৱগুড়িক উত্তৰ দিগুণ্ড কৰি সমাধি দেউতাই মৃত ব্যক্তি সৈতে তাৰ অলংকাৰ ব্যৱহাৰ কৰি পাত্ৰ দৰ্পণ বাড়ি আদি জিনিগুড়িক পোতি দে নম্বৰ হৰপা সভ্যতাৰ অধিবাসী মানে কেঁ জিনি খাদ্য ৰূপে গ্ৰহণ কৰাৰ অধিব গহম আৰু জৰ প্ৰস্তুত অটাৰু ৰুটি তিয়াৰ কৰি খাওঁ এতিয়া সেই ফল মাছ মাংস অণ্ডা খাওঁতে খজুৰী কলি প্ৰিয় খাদ্য ঠাই তিন নম্বর দেখ প্রত্যেক প্রশ্নর উত্তর গোটি বাক্যরে লেখ করে অরপ্পা ও মহঞ্জ দ্বার সভ্যতা সিন্ধু সভ্যতা কুয়া কী তো হরপ্পা ও মহঞ্জ দ্বার সহর দুইটি সিন্ধু নদী উপত্যকাধে অবস্থিত হেতু এখন সিন্ধু সভ্যতা কুহায় খ নম্বর হরপ্পা সভ্যতার লোক কেউ লিপি ব্যবহার করতে তো হরপ্পা সভ্যতার লোক ছবি লিপি ব্যবহার করুলে গ নম্বর মহঞ্জ দ্বার শব্দর অর্থ কণ ত মিঞ্জদাৰ শব্দৰ অৰ্থ মৃত নগৰী ঘ নম্বৰ হৰপা সভ্যতাৰ লোকে মুখ্যতঃ কেও চাছ কৰ হৰপা সভ্যতাৰ লোক মানে মুখ্যতঃ গহম জপা চাছ কৰোঁ ও নম্বৰ হৰপা সভ্যতাৰ প্ৰধান শিপ কণ হৰপা সভ্যতাৰ প্ৰধান শিপ থকা মাটি শিপ আৰু ধাতুপ চাৰি নম্বৰ বন্ধনী মধ্য উপযুক্ত শব্দ বাচি শূন্যস্থান পূৰণ কৰ করে অরপ্পা সভ্যতার ঘরগুড়ি ডেক্সে তেয়ারি হয়েছিল তো এর উত্তর লেখব পোড়া ইটার তেয়ারি হয়েছিল সেইপর খ নম্বর দেখ হরপ্পা শহরটি বর্তমান ডেক্স অবস্থিত তো বর্তমান পাকিানরে অবস্থিত ঘ নম্বর হরপ্পা সভ্যতার লোক মানে ডেক্স ধাতুর ব্যবহার জানি তো সে লুহ ধাতুর ব্যবহার জিন্বর হরপ্পা সভ্যতার লোক মানে ডেক্স চাষ করুলে তো সে কপা চাষ করুলে ପାଞ୍ଚ ନମ୍ବର ଦେଖ କସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର ତ କ ସ୍ତମ୍ଭର ଲୋଥାଲ ହେବ ଖ ସ୍ତମ୍ଭର ପୋତାସ୍ର ଆଉ ମହେଞ୍ଜ ଦ୍ୱାର ହେବ ସ୍ନାନାଗାର ସେହିପରି ଛବିଲିପି ହେବ ମୋହର ଆଉ ଘରର ଛାତ ହେବ ସମତଳ ଏହିପରି ଭାବରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଯୋଗ କରିବ ଛଅ ନମ୍ବର କହିଛି ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର ତ ଆମେ ଉତ୍ତର କହିଦେବା ଯେ ହରପ୍ପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଭାତ ଥିଲା ତ ଭାତ ଜାଗାରେ ଲେଖିବ ରୁଟି ଥିଲା ସେପରି ଖ ନମ୍ବର ଅଛି ଶସ୍ୟାଗାର ଗୁଡ଼ିକ ସାଧାରଣତଃ ଶସ୍ୟ ଅମଳ କରିବା ପାଇଁ ରହିଥିଲା ତ ଅମଳ ନୁହେଁ ସେଇଟା ସଂରକ୍ଷଣ କରିବା ପାଇଁ ରହିଥିଲା ଆଉ ଗ ନମ୍ବର ଲେଖିବ ହରପ୍ପାରେ ଘରର ଉପରମହଲାକୁ ଯିବା ପାଇଁ ପଥରରେ ତିଆରି ସିଢ଼ି ବ୍ୟବହୃତ ହେଉଥିଲା ତ ତାହା ପଥର ନୁହଁ କାଠରେ ତିଆରି ସିଢ଼ି ବ୍ୟବହୃତ ହେଉଥିଲା আ ন্বর দেখা সভ্যতার অধিবাসী মানে বেপার বাণিজ্য কু মুখ্য জীবিকা রূপে গ্রহণ করলে তো তাহা বেপার বাণিজ্য নৃষি কু মুখ্য জীবিকা রূপে সে গ্রহণ করে এইপরি ভাবতে সব প্রশ্ন উত্তর লিখব ধন্যবাদ